ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଆଉ ଏକ ନିଦର୍ଶନ। ଓଡ଼ିଆଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର ରଜ ପର୍ବ। ତିନି ଦିନ ଧରି ପାଳନ କରାଯାଉଥିବା ଏହି ପର୍ବର ଆଜି ହେଉଛି ପ୍ରଥମ ଦିନ ବା ପହିଲି ରଜ। କିନ୍ତୁ ଏହି କରୋନା କାଳ ଏସବୁ ସଂସ୍କୃତି ପରମ୍ପରା ଏବଂ ମଉଜ ଉପରେ ପୂର୍ଣ୍ଣଚ୍ଛେଦ ଲଗାଇଥିବା ବେଳେ ଗୋଟେ କୁନି ପିଲା ଏକାକୀ ଅତି ଆନନ୍ଦର ସହ ଗୀତ ବୋଲି ଦୋଳି ଖେଳି ରଜ ମଉଜ ଆନନ୍ଦ ନେଉଛି। ଚାଲନ୍ତୁ ଦେଖିବା ଏହି ଦୃଶ୍ୟ। ଅନୁଗୁଳ ପାଲୱାଡ଼ାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡ଼ିଆ।